ଶ୍ରାବଣ ମାସ ଆଜିଠୁ ଷ୍ଟାର୍ଟ ହେଇଗଲା। ଚାଉଳ 10 କିଲୋ ନେଇଯାଇଛି। ଆଜିଠୁ ରୁମ ରେ ପିଆଜ ରସୁଣ ଚିକେନ ଅଣ୍ଡା ମାଛ ଯେମିତି କିଛି ବସିବନି। ମାସ ପର୍ଯ୍ୟନ୍ତ ଆମେ ସମସ୍ତେ ପୁରା ଶାକାହାରୀ। କଣ ପାଇଁ ପଶିବନି? ଶ୍ରାବଣ ତ ମୁଁ କରିନି ନା। ଶ୍ରାବଣ ମାସରେ ତ ଆଇଁଷ ପଶିବନି ନା। ତୁ କେମିତି ଏକୁଟିଆ ପୁରେଇ ଦେବୁ? ଏକୁଟିଆ କିଏ କହିଲା ବା? ମୋ ଭାଇ ସାଙ୍ଗରେ ମୁଁ ଅଛି ପରା, ଆମର ଶ୍ରାବଣ ନାହିଁ। ତାହେଲେ ଏବେ କଣ କହୁଛ? ଠିକ ଅଛି, ସବୁ ଜିନିଷରେ ଏବେ ଭାଗ ବଣ୍ଟା। ଏ ଜିରା ମସଲା ତୋର, ଏ ଜିରା ମସଲା ଆମର, ଏ ଗରମ ମସଲା ଆମର, ଏ ଗରମ ମସଲା ତମର, ଏ ଚିକେନ ମସଲା ଆମର, ଏ ଡାଲମା ପାଉଡର ତମର। ଆଉ କଣ ମୋଟା ହବ? ବାସନ अमेरिका क्या कहता था? क्या हो तुम? आज हम कहते तू क्या है बे? ସବୁ ତ ସରିଗଲା। ଏବେ ଗ୍ୟାସ୍ ତ ଆମର ଗୋଟିଏ ଅଛି। ଗ୍ୟାସ୍ ଟା କଣ କରିବା? ଏଥର ଦେଖେ